ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଅନ୍ୟତମ ଜନ୍ମ ଜୟନ୍ତୀ। ଏ ଦିବସଟିକୁ ଆମେ ସୁଶାସନ ଦିବସ ଭାବରେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ପାଳନ କରୁଛୁ ଏବଂ ଭାରତବର୍ଷରେ ମଧ୍ୟ ପାଳନ କରୁଛୁ। ଆଜି ସେ ଦୃଷ୍ଟିରୁ ମୁଁ ଆସି ଏଠି ପହଞ୍ଚିଛି। ଇଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ଏ ଜୋନ୍ ଟୁରେ ଆଜି ମିଟିଂ ହୋଇଥିଲା। ଏଠି ନିଶ୍ଚିତ ରୂପେ ଅଟଳ ବିହାରୀ ବାଜପେୟୀଙ୍କ ସୁଶାସନ ସମ୍ପର୍କରେ ଆଲୋଚନା ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ ଦୀର୍ଘ ଦିନର ସରକାର କେଉଁଭଳି ଭାବରେ ଏଠି କୁଶାସନ କରୁଛନ୍ତି ତାହାର ମଧ୍ୟ ଆଲୋଚନା କରାଗଲା। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଆଶୀର୍ବାଦ ଥିଲା, ଯେଉଁ ସ୍ନେହ ସଦା ଥିଲା, ତାକୁ ଆଜି ମଧ୍ୟ ମନେ ପକାଇବାର ଏକ ସୁଯୋଗ ମିଳିଲା। ଦୃଷ୍ଟିରୁ ସେ ଅଟଳ ବିହାରୀ ବାଜପେୟୀଙ୍କର ଶାସନକାଳ ଓଡ଼ିଶାର ଏକ ପରିବର୍ତ୍ତନର ବିକାଶର ଯୁଗ ଆରମ୍ଭ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ସ୍ୱର୍ଣ୍ଣ ଚତୁର୍ଭୁଜର କଥା ହେଉ, ଏବଂ ସୁଜଳ ଧାରାର କଥା ହେଉ, ଗାଁ ଗଣ୍ଡାରେ କଂକ୍ରିଟ୍ ରାସ୍ତାର କଥା ହେଉ, ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶର କଥା ହେଉ, ଏ ସମସ୍ତ ଯେଉଁ ମୂଳଦୁଆ ଆରମ୍ଭ ହୋଇଥିଲା ଆଜି ମୋଦିଙ୍କ ପ୍ରଧାନମନ୍ତ୍ରୀ ସମୟରେ ଇଏ ତାର ଉଚ୍ଚତାକୁ ବଢ଼ିଛି। ଏସବୁ ଦୃଷ୍ଟିରୁ ସୁଶାସନର ବାର୍ତ୍ତାବହ ଥିଲେ ଅଟଳ ବିହାରୀ ବାଜପେୟୀ। ସ୍ୱାଧୀନତା ପରବର୍ତ୍ତୀ ଭାରତ ବର୍ଷରେ ଗଣତନ୍ତ୍ରକୁ ଠିକଣା ଭାବରେ ପରିଚିତ କରାଇଥିବା, ଠିକଣା ବାଟରେ ଦିଗ୍ଦର୍ଶନ ଦେଇଥିବା, ସବୁ ଦଳଙ୍କର ଗ୍ରହଣୀୟତା ହାସଲ କରିଥିବା ଭାରତବାସୀଙ୍କର ସଧେୟ ଶ୍ରୀମାନ ଅଟଳ ବିହାରୀ ବାଜପେୟୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ସମଗ୍ର ଦେଶରେ ବିଜେପି ତାକୁ ସୁଶାସନ ଦିବସ ହିସାବରେ ପାଳନ କରୁଛି। ସୁଶାସନ କ'ଣ? ଅଟଳଜୀ ତାଙ୍କ ସରକାରରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନଥାଇକି ମଧ୍ୟ ପ୍ରମାଣିତ କରିଥିଲେ। ସମାଜର ଶେଷ ଧାଡ଼ିରେ ଥିବା ଲୋକ ଶାସନର ସୁଫଳ ପାଉ, ସମସ୍ତ ଯୋଜନା ତା ପାଇଁ ସମର୍ପିତ ହଉ, ଇଏ ସଂକଳ୍ପକୁ ସେ କାର୍ଯ୍ୟକାରୀ କରାଇଥିଲେ। ତାକୁ ଆଜି ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପରେ ଆଗକୁ ଆଗକୁ ନେଉଛନ୍ତି। ଭାରତବର୍ଷର ସାମଗ୍ରିକ ବିକାଶ ସେତିକି ବେଳେ ହେବ ଯେତିକି ବେଳେ ଗରିବ ସୀମାରେଖା ତଳେ ଥିବା ଲୋକମାନଙ୍କର ଅଗ୍ରଗତି ହେବ। ଏବେ ଦେଖାଯାଉଛି କିଛି ମାତ୍ରାରେ ଅଗ୍ରଗତି ହେଉଛି, ଲୋକମାନେ ସର୍ବନିମ୍ନ ସୁବିଧା ପାଇଛନ୍ତି, ଏବଂ ଦେଶରେ ଯେମିତି ସରକାର ଚାଲୁଛି ସେମିତି ସରକାର ରାଜ୍ୟରେ ଚାଲିଲେ ଯାଇକରି ସେଇଟା ହେଇପାରନ୍ତା। ଓଡ଼ିଶା ସରକାର ଅନେକ କେନ୍ଦ୍ରୀୟ ଯୋଜନାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରିବା ଫଳରେ ଗରିବ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ହେଉ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ହେଉ, ଯେତେ ଯୋଜନା ସବୁ ହେଉଛି ରାଜ୍ୟ ସରକାର ଦଳୀୟ ଭିତରେ ତାକୁ ବାଣ୍ଟୁଛନ୍ତି, ଗରିବ ଭିତରେ ଦେଉନାହାନ୍ତି। ଯୋଗ୍ୟ ହିତାଧିକାରୀ ଯୋଜନା ପାଉନାହିଁ, ଏ ଯୋଗୁଁ ଅସୁବିଧା ହେଉଛି। ତେଣୁ ଆମେ ଆହ୍ୱାନ ଦେଉଛୁ ଯେ ଯେଉଁଠି ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ବିଜେପି ରାଜ୍ୟରେ ବିଜେପି, ସେଇଠି ଆଜି ଯଦି ଶିବରାଜ ସିଂ ଚୌହାନଙ୍କର ଲାଡ୍ଲି ବେହେରା ଯୋଜନାକୁ ଲୋକ ଝୁରି ହେଉଛନ୍ତି କାହିଁକି, ଯୋଜନାଟାର କାର୍ଯ୍ୟାନ୍ୱୟନ ହେଇଛି। ଏଇଠି ସରକାର ନାରୀ ସଶକ୍ତିକରଣ କହୁଛନ୍ତି, କିଛି ସଶକ୍ତିକରଣ କରୁନାହାନ୍ତି। ଭୋଟ ବେଳେ କିଛି ଟଙ୍କା ଦେଉଛନ୍ତି, ବାସ୍ ନାରୀ ସଶକ୍ତିକରଣ ହେଉ ଏ ସରକାରଙ୍କର ଲକ୍ଷ୍ୟ ନୁହେଁ। ଏମିତି 100 ବର୍ଷ ଚାଲିବେ କିଛି ହେବନି। ତେଣୁ ସୁଶାସନ ହେଉଛି ଯୋଜନାର ସଫଳ ରୂପାୟନ ଏବଂ ଯୋଗ୍ୟ ହିତାଧିକାରୀ ଯୋଜନା ପାଇବା ଦରକାର, ଇଏ ଅଟଳ ବିହାରୀ ବାଜପେୟୀଙ୍କର ମୋଟୋ ଥିଲା। ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ସୁଶାସନ ଦିବସ ପାଳନ କରୁଛୁ। ସୁଶାସନ ଦିବସ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ସେତିକି ବେଳେ ହେଇପାରେ ଯେତିକି ବେଳେ ଆମର ଡବଲ ଇଞ୍ଜିନ୍ ସରକାର ବନିବ ଆଣ୍ଡ ଗରିବ ଜନକଲ୍ୟାଣୀ ଯୋଜନାକୁ ଯେତିକି ବେଳେ ଇମ୍ପ୍ଲିମେଣ୍ଟେସନ୍ ସେ ଶେଷ ମଣିଷ ପର୍ଯ୍ୟନ୍ତ ପହଞ୍ଚିବ ସେତିକି ବେଳେ ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସ ଆଉ ସୁଶାସନର ଏ ଯେଉଁ ପରିଭାଷାଟା ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ କେନ୍ଦ୍ର ଦ୍ୱାରା ଯେଉଁପରି ଭାବରେ ଯେତିକ ଲୋକଙ୍କ ଲାଗି ଚାହେ ସିଏ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଚାହେ ସିଏ ପାଇଖାନା ହେଉ, ଚାହେ ସିଏ ଭତ୍ତା ଗୁଡ୍ ଗଭର୍ଣ୍ଣାନ୍ସ, ଚାହେ ସିଏ ଆପଣଙ୍କର ଫ୍ରି ରାସନ, ଫ୍ରି ଚାଉଳ, ଫ୍ରି ଡାଲି, ଯେତିକ ବି ସବୁ ଯୋଜନା ଜନକଲ୍ୟାଣକାରୀ ଯୋଜନା ହେଉଛି ସେ ଯୋଜନା ସଠିକ୍ ଭାବରେ ରୂପାୟନ ହେଇପାରୁନାହିଁ, ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିପାରୁନାହିଁ। ଯେହେତୁ ରାଜ୍ୟରେ ଆମର ସରକାର ବିଜେପି ସରକାର ନାହିଁ, ତ ଏ ଯେଉଁ ଜିନିଷ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ା ଆସୁଛି ସଠିକ୍ ଭାବରେ
से लोक मान पाखकू पहुँची पार नहीं जो लोक मैंने एक्चुअली कल्याणकारी को एवेल करिया कथा पाइबा कथा तो ये दलय भितर ये जो जिनसटा हूँ दलय भितर जो सठिक दलय भितर जो कल्याणकारी योजना गुरा विभाजित हो जाऊँगी बंटन हो जाऊँगी जिनसटा कौटना कौट आज राज्य भितर पचास वर्ष सरकार भितर गरीबर संख्या जोपरि भाव में गोटे क्याल्कुलेसन करूँ आज भी साढ़े चार कोटी जनसंख्या भितर तीन कोटी पाखापाखि जनसंख्या एवरेज आप सीमारेखा गरीब सीमारेखा भितर अच्छा गोटे मिडिल क्लास फैमिली एवेल कर तो ए राज्य जदि पर हम या परन हो चाहिए तो समस्त को आम राज्यवासी को गोटे अनुरोध कि सुशासन आज अटल बिहारी वाजपेयी जी का जयंती सुशासन उपलक्षे डबल इंजन सरकार आनतु चबीश को गोटे निर्णायक लड़ई में भारतीय जनता पार्टी को विजय लाभ करातु निश्चित भाव में ये जो विकासधारा चिंताधारा जोटा अटल बिहारी वाजपेयी स्वप्न देखी थे एंड जार भार एवं आम माननीय प्रधानमंत्री नरेन्द्र मोदी जहाँटा को इम्प्लीमेंट करगक बढ़ाऊँ निश्चित भाव में आम राज्य में भी गोटे विकासधारा बनब एंड आम ओडियावासी यटा को आगक नहीं कि गोटे पर हम जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।